ବଡ଼ ବଡ଼ ଲୋକ ପଞ୍ଜୁରୀରେ ଚଢ଼େଇ ପୋଷନ୍ତି, ପାଳନ୍ତି। ସେ ଚଢ଼େଇକୁ ସେ ସୁନା ଥାଳିଆରେ ଖାଇବାକୁ ଦେଇପାରନ୍ତି, ଦାମୀ ପଞ୍ଜୁରୀରେ ରଖିପାରନ୍ତି, ତା'ର ଭଲ ଟ୍ରିଟମେଣ୍ଟରେ ତାକୁ ଯାହା ଦରକାର ତାକୁ ସବୁ କଥା ଦେବେ। କିନ୍ତୁ ସେ ମାଲିକ କେବେ ଚାହିଁବନି ଯେ ପଞ୍ଜୁରୀ ଭିତରୁ ଚଢ଼େଇଟା ବାହାରିକି ତାକୁ ମୁକ୍ତ କରିଦିଆଯାଉ ବୋଲି। ଯେଉଁ ସମାନ କଥା ଆମ ସରକାର ମଧ୍ୟ କରୁଛନ୍ତି, ଯଦି ଏମାନେ ସରକାରଙ୍କ ପାଇଁ କାମ କରିବେ ତାହେଲେ ସରକାର ଏମାନଙ୍କୁ କାହିଁକି ଡାଇରେକ୍ଟ ଦରମା ଦେବେନି? ଏମାନେ ଡାଇରେକ୍ଟ ସରକାରଙ୍କ ଅଣ୍ଡରରେ କାହିଁକି କାମ କରିବେନି? କାହିଁକି ମଝିରେ ଗୋଟେ ଆଉଟସୋର୍ସିଂ ଏଜେନ୍ସି ରହିବ? ଏ ଆପଣ ସର୍ଭେ କରିବେ, ଯେତେ ଆଉଟସୋର୍ସିଂ ଏଜେନ୍ସି ଅଛି, ଯେତେ ବଡ଼ ବଡ଼ ଅଫିସର ବାବୁମାନେ ଅଛନ୍ତି ଓଡ଼ିଶାରେ, ଆଇଏଏସ୍ ଓଏଏସ୍ ମାନେ ଅଛନ୍ତି, ସେମାନଙ୍କର ୱାଇଫ୍ ମାନଙ୍କର ଅଣ୍ଡରରେ ସେ ସବୁ ଏଜେନ୍ସି ଗୁଡ଼ିକ କାମ କରୁଛି। ତାଙ୍କର ପୁଅ ଝିଅମାନେ ଯେଉଁମାନେ ପାଠ ଭଲ ପଢ଼ି ପାରିନାହାନ୍ତି, କ୍ୟାରିୟର ବନେଇ ପାରିନାହାନ୍ତି, ତେଣୁ ସେମାନଙ୍କ କ୍ୟାରିୟର ବନେଇବା ପାଇଁ ଏମାନେ ତାଙ୍କୁ ଥଇଥାନ କରିବା ପାଇଁ ଏଜେନ୍ସି ଗୁଡ଼ିକ ତିଆରି କରିଛନ୍ତି। ତେଣୁ ଏମାନେ ଯେଉଁମାନେ ଦେଶକୁ ଏ ସମାଜକୁ ତିଆରି କରୁଛନ୍ତି, ବିଭିନ୍ନ ବିଭାଗରେ ଏମାନେ କାମ କରୁଛନ୍ତି, ମେଡିକାଲଠୁ ଆରମ୍ଭ କରି ପୋଲିସଠୁ ଆରମ୍ଭ କରି ଶିକ୍ଷକ ପର୍ଯ୍ୟନ୍ତ ଏମାନଙ୍କର ରକ୍ତ ଶୋଷା ଯାଉଛି, ଏମାନଙ୍କର ଅଧିକାରର ଶୋଷଣ କରାଯାଉଛି। ତେଣୁ ଏଭଳି ଗୋଟେ କୁଶ୍ଚିତ ପ୍ରଥା ଯେଉଁଟାକୁ ଆଉଟସୋର୍ସିଂ ପ୍ରଥା ବୋଲି କୁହନ୍ତୁନି, ସେଥିରେ ଆପଣଙ୍କର ଶୋଷଣ ହେଉଛି, ମଣିଷର ସ୍ୱପ୍ନର ତାର ଅଧିକାରର ଶୋଷଣ ହେଉଛି। ସେ ଶୋଷଣ ବିରୁଦ୍ଧରେ ସମସ୍ତଙ୍କର ଲଢ଼େଇ କରିବାର ଆବଶ୍ୟକତା ଅଛି। ଯଦି ଗୋଟେ MLA ଥରେ ସିଗ୍ନେଚର କରିଦେଲା ପରେ ତା ଜୀବନ ତମାମ ସେ ପେନ୍ସନ୍ ପାଇପାରିବ, ତାହେଲେ ଏମାନେ ଯେଉଁମାନେ ବର୍ଷ ବର୍ଷ ଧରି ନିଜର କୌଶଳ, ନିଜର ଦକ୍ଷତା, ନିଜର ସାମର୍ଥ୍ୟ ଲଗେଇକି ଆମ ପାଇଁ କାମ କରୁଛନ୍ତି, ଏ ସମାଜକୁ ସରକାରକୁ ସେବା ଦେଉଛନ୍ତି, ସେମାନଙ୍କ କଥା ସରକାର କାହିଁକି ବୁଝିବେ ନାହିଁ? ତେଣୁ ରୋଜଗାର କ୍ଷେତ୍ରରେ ସରକାର ସମ୍ପୂର୍ଣ୍ଣ ନିଜର ଦାୟିତ୍ୱ ହାତ ଛଡ଼ା ମାନେ ଦାୟିତ୍ୱ ନେବା ପାଇଁ ଚାହିଁନାହାନ୍ତି, ଯେଉଁଥିପାଇଁ କି ସେମାନେ ଚାହିଁଛନ୍ତି ଏ ରାଜ୍ୟରେ ନାଗରିକ ତିଆରି ନ ହୁଅନ୍ତୁ। ଜଣେ MLA କହିଲେ ଯେ ଆମେ କ୍ରୀତଦାସ ହବୁ, ସେ କ୍ରୀତଦାସ ପୁଣି କେଉଁ ଷ୍ଟାଣ୍ଡାର୍ଡର? ନା ଟୋୟୋଟାର 2 କୋଟି ଟଙ୍କାର ଗାଡ଼ି ଚଢ଼ୁଥିବା କ୍ରୀତଦାସ ସେମାନେ। ଆମେ ଏକଥା ମଧ୍ୟ ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ ଆମେ ଯେତେବେଳେ ଇଂରେଜମାନଙ୍କ ପାଖରେ ଗୋଲାମଗିରି କରୁଥିଲୁ, 300 ବର୍ଷର ଲଢ଼େଇ ହେଲା, ଆମେ ନାଗରିକତ୍ୱ ପାଇଲୁ, ଆମ ସମ୍ବିଧାନ ପ୍ରଣୟନ ହେଲା, ଆମେ ପୁଣି ଥରେ ସେ ପୂର୍ବ ସମାଜକୁ ଫେରିବା ପାଇଁ ଚାହୁଁନୁ, ଆମେ କ୍ରୀତଦାସ ହେବା ପାଇଁ ଚାହୁଁନୁ। ତମେ ଅଫିସରଙ୍କ ଅଣ୍ଡରରେ କ୍ରୀତଦାସ ହେଇପାରୁ, କାରଣ ତାଙ୍କ ପାଇଁ ତୁମେ ଇଲେକ୍ସନ୍ ଜିତୁଛ, କିନ୍ତୁ ଆମେ ଯେଉଁମାନେ ସମାଜକୁ ତିଆରି କରୁଛୁ, ଆମେ ଚାହୁଁଛୁ ଆମେ ସମାଜର ନାଗରିକ ହିସାବରେ ମୁଣ୍ଡ ଟେକି ବଞ୍ଚିପାରିବୁ। ଆମେ ଏ କେବଳ ଟଙ୍କାର ଲଢ଼େଇ ନୁହଁ, 5 ଟଙ୍କାଟା 10 ଟଙ୍କା ହେଇଯିବା ଲଢ଼େଇ ନୁହଁ, ଇଏ ହେଉଛି ଆତ୍ମସମ୍ମାନ ଲଢ଼େଇ। ଯଦି ମୁଁ କୌଣସି କାର୍ଯ୍ୟ କରୁଛି, ମୋ କାର୍ଯ୍ୟର ପ୍ରାପ୍ୟ ମୋତେ ମିଳିବା ଦରକାର, ମୋ ପିଲା ଭଲ ପାଠ ପଢ଼ିବ, ମୋ ବାପା ମାଆଙ୍କ ପାଇଁ ଟ୍ରିଟମେଣ୍ଟ ମୁଁ କରିପାରିବି, ମୁଁ ଗୋଟେ ଭଲ ଘର ଖଣ୍ଡେ କରିପାରିବି, ମଣିଷ ଭଳିଆ ମଣିଷଟେ ବଞ୍ଚିପାରିବ, ଲଢ଼େଇ ଏଇଥିପାଇଁ। ତେଣୁ ଓଡ଼ିଶାରୁ ଏ କୁଶ୍ଚିତ ଯେଉଁଟା କହୁଛୁ ଆମେ ଦାସତ୍ୱର ପ୍ରଥା, ଏ ଦାସତ୍ୱର ପ୍ରଥା ବିଲୋପ ହେବା ଦରକାର, ସମସ୍ତେ ମୁଣ୍ଡ ଟେକି ବଞ୍ଚିବାର ଅଧିକାର ଅଛି। ତା ପାଇଁ ଆମେ ଆପଣ ଆଉଟସୋର୍ସିଂ କର୍ମଚାରୀଙ୍କର ଡାଟା ନେବେ, ରାଜ୍ୟରେ 2 ଲକ୍ଷ ଆଉଟସୋର୍ସିଂ କର୍ମଚାରୀ, 2 ଲକ୍ଷ ଲୋକ ଯଦି ରାଜରାସ୍ତାକୁ ଓହ୍ଲେଇକି ସାରା ରାଜଧାନୀଟାକୁ ଜାମ୍ କରିଦେବେ, ସେଦିନ ଏମାନେ ତାଙ୍କର ଗାଦି ଟଳମଳ ହେବ, ବାଧ୍ୟ ହେବେ ଏମାନେ କାମ କରିବା ପାଇଁ, ତାଙ୍କ ଦାବି ଶୁଣିବା ପାଇଁ। ତେଣୁ ଆମ ଭିତରେ ଏକତାର ଯେଉଁ ଆବଶ୍ୟକତା ରହିଛି, ସେ ଏକତାଟା ଯେଉଁ ଆମ ଭିତରେ ହେବ, କିଏ ପୁଅ ହରଉଛି, କିଏ ମା ହରଉଛି, କିଏ ଛୁଆ ହରଉଛି, କିଏ ସ୍ୱପ୍ନ ହରେଇଛି, କିଏ ରୋଜଗାର ହରେଇଛି, କିଏ ଶିକ୍ଷା ହରେଇଛି, ଏ ସମସ୍ତେ ହରେଇଥିବା ଲୋକ ଯେଉଁମାନେ କେବଳ ଶୋଷଣର ଶିକାର ହେଉଛନ୍ତି, ଯେଉଁଦିନ ସେ ଶୋଷିତ ସମାଜ ଏକାଠି ହେଇକି ରାସ୍ତାକୁ ଓହ୍ଲେଇବ, ସେଦିନ ସେ ବିଧାନସଭାଟା ବେଶୀ ଦୂର ରହିବ ନାହିଁ, ବ୍ୟାରିକେଡ୍ ମଧ୍ୟ ବାଦ ପଡ଼ିବ ନାହିଁ। ତେଣୁ ଏ ପୋଲିସ ଭାଇମାନେ ଯେଉଁମାନେ ଜଗିଛନ୍ତି, ସେମାନଙ୍କ ଭିତରେ ବି ଆଉଟସୋର୍ସିଂ ବ୍ୟବସ୍ଥା ଭିତରେ ଥିବା କିଛି ଅଛନ୍ତି କର୍ମଚାରୀମାନେ, ତେଣୁ ସେମାନେ ବି ରିଅଲାଇଜ୍ କରିବା ଦରକାର, ସେମାନେ ବି ଏଇଟାକୁ ସମର୍ଥନ କରିବା ଦରକାର, କାରଣ ଏ ଲଢ଼େଇଟା କେଉଁ ବ୍ୟକ୍ତି ବା ସରକାର ବିରୁଦ୍ଧରେ ନୁହେଁ, ଏ ଲଢ଼େଇଟା ହେଉଛି ବ୍ୟବସ୍ଥା ବିରୁଦ୍ଧରେ, ଯେଉଁ ଦାସତ୍ୱର ପ୍ରଥା ଯେଉଁ ବ୍ୟବସ୍ଥା ରହିଛି ତା ବିରୁଦ୍ଧରେ ଲଢ଼େଇ। ମନେକର ତ୍ରୁଟି କାହିଁ ରହିବ, ସରକାର 2ଟା କଥାରେ ଆପଣଙ୍କ କଥା ମାନିବେ, ୟା ତ ଆପଣ ଯଦି ସେ ଭଲ ପାଉଛନ୍ତି ମାନିବେ, ଦ୍ୱିତୀୟଟା ହେଲା ଭୟ ଯଦି କରୁଥିବେ ଆପଣଙ୍କୁ ମାନିବେ। ତେଣୁ ସରକାର ଭଲ ପାଉଛନ୍ତି ନା ନାହିଁ ଏ କଥା ଆପଣ ଆମଠୁ ବେଟର ଜାଣିଛନ୍ତି। ମିଡ଼ିଆ ସଂସ୍ଥାର ଏଠି କ'ଣ ମାନେ ମାନେ ସ୍ଥିତି ଅଛି ଓଡ଼ିଶାରେ, ସେକ୍ରେଟାରିଏଟ୍ ଭିତରକୁ ବିଧାନସଭା ଭିତରକୁ କେତେ ମିଡ଼ିଆବାଲା ପଶିପାରୁଛନ୍ତି, ନବୀନ ପଟ୍ଟନାୟକର କେତେଟା ଇଣ୍ଟରଭ୍ୟୁ ମିଡ଼ିଆବାଲା ନେଇପାରୁଛନ୍ତି ଆପଣମାନେ ଜାଣିଛନ୍ତି। ସେହିଭଳି ସ୍ଥିତି ସମସ୍ତଙ୍କର ମଧ୍ୟ ଅଛି ଯେ ଏମାନେ ଚାହୁଁଛନ୍ତି କିଛି ଥଇଥାନ କରିଦିଆଯାଉ, ଭୋକ ଲାଗୁଛି ତ ଛିଣ୍ଡା ରୁଟି ବି ପକେଇ ଦିଅ, କୁକୁର ତାକୁ ଖାଇବ, କିନ୍ତୁ ଆପଣ ଭୁଲିଯିବେ ଯେ ଆପଣଙ୍କର ହକ୍ ବା ଆପଣଙ୍କର ଅଧିକାରଟା କ'ଣ ଥିଲା ବୋଲି। ତେଣୁ କିଛି ପ୍ରୋବ୍ଲେମ କିଛି ନାହିଁ, ପ୍ରୋବ୍ଲେମ ହେଉଛି ଯେଉଁମାନେ ଶୋଷିତ ଜନଗଣ ଅଛନ୍ତି ସେମାନେ ବୁଝିବା ଦରକାର ଯେ ଆମ ଜାତି ଆମ ଧର୍ମ ଗୋଟିଏ, ଯେ ଆମେ ଗରିବ ଆମେ ବଞ୍ଚିତ ଆମେ ଶୋଷିତ। ଆମେ ଯଦି ଏକାଠି ହେଇକି ରାସ୍ତାକୁ ଓହ୍ଲେଇବା, MLA ମାନଙ୍କର ଦରମା ବଢ଼ିବ, ତାଙ୍କର କମିଟି ଗଠନ ହେଲା, ସେମାନେ ରାସ୍ତାରେ ଓହ୍ଲେଇକି ଏମିତି ଖରାରେ ଝାଳନାଳ ହେଇକି ଆନ୍ଦୋଳନ କରିଛନ୍ତି, ଆମ ଦରମା ବଢ଼ୁ, ବସିଗଲେ ସମସ୍ତେ ଏକାଠି ହେଇଗଲେ, ସବୁ ଦଳବାଲା ଏକାଠି ହେଇଗଲେ ଯେ ଦରମା ବଢ଼ିବ ବୋଲି। ସେମିତି ଯେଉଁମାନେ ବଞ୍ଚିତ ହେଉଛନ୍ତି, ଯେଉଁମାନେ ଶୋଷିତ ହେଉଛନ୍ତି, ସେମାନେ ମଧ୍ୟ ଏକାଠି ହେବା ଦରକାର,
विधानसभा भितर जदि आम पई किछि हेई परबो नै से विधानसभा रे बसि थिबा लोकक कोनोस अधिकार नै से जगा रे बसिवार तेनु या तो तमे आसी के आम कथा मानिबो आम कथा सुनिबो नै तमे विधानसभा भितर उजिबो दिटा भितर गोटा कथा हबो आ से मझी मझी रास्ता किछि नै या तो अपन लडै करिवे नै जेमति इंग्रज मानक समय रे किछि लोक बसि जाइतिले तां कोंडर रे चाकरी करथिले आंदोलन करू नथिले किछि लोक थिले भगत सिंह भले जे मान जीवन देथिले आपण या तो एपट रहिबे नै तो सेपट रहिबे मझी मझी रास्ता किछि नै आ गया लडै करिया गबो बिना लडै रे कोठी किछि मुक्ति मिलि।